ଏ ଦିଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ସେଇ ହସ ହିଁ ଆପଣଙ୍କୁ ସର୍ବାଧିକ ଲୋକପ୍ରିୟ କରିଛି। ଆଉ ଏଇ ହସଟି କେମିତି ବାହାରେ ଆପଣଙ୍କର ସେ ଭିତରୁ? ହଠାତ୍ ଭଏସ୍ ଚେଞ୍ଜ ହେଇଯାଏ, ନୂଆ ହସ ଆସିଯାଏ? ସେଟା ହଉଛି ହସଟା ଏମିତି ହୁଏ, ପିଲାବେଳେ ମୁଁ ଏଇ ହସ ଶିଖିବା ପାଇଁ ନଈକି ଯାଏ ଗାଧୋଇବା ପାଇଁ ବେକେ ପାଣିରେ ପଶି ହସ ପ୍ରାକ୍ଟିସ୍ କରେ ସକାଳୁ। ସେ ହସ ଏମିତି ହୁଏ, ବଡ଼ ପଢ଼ା ପଡ଼ିଶା ସବୁ ବଡ଼ ବଢ଼ିଆ ଘର ଯିଏ ଡାକନ୍ତି ଜଇକି ଡାକ ହସିବ। ବିଭିନ୍ନ ପ୍ରକାର ହସ ଭେରାଇଟିର ହସିକି ତାଙ୍କୁ ଶୁଣାଏ, ଯଥା କୁକୁଡ଼ା ପରିକା ଏମିତି। ଗୋଟେ ନିର୍ଦ୍ଦିଷ୍ଟ ରୋଲ ଭିତରେ ବନ୍ଧା ହେଇକି ନାହାନ୍ତି, ତେଣୁ ଗୋଟିଏ ଡାଇଲଗ ଥିବ, ଦରକାର ପଡ଼ିଲେ ଆପଣଙ୍କୁ ସେଇ ଡାଇଲଗଟି ଭିଲିଆନ ଭାବରେ କହିବାକୁ ପଡୁଥିବ, ସେଇ ଡାଇଲଗଟି ଆପଣଙ୍କୁ କମେଡିଆନ ଭାବରେ କହିବାକୁ ପଡିଥିବ। ସେମିତି ଚ୍ୟାଲେଞ୍ଜ କେବେ ନେଇଛନ୍ତି? ହଁ, ସେଇଟା ହବ। ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ପୁଟଅପ୍ କରା ହୁଏ। ଆଜ୍ଞା।